ଆଜି ମନ ଏତେ ଖୁସି ଥିଲା ଯେ ସକାଳର ଆଲାରାମ ବାଜିବା ଆଗରୁ ହିଁ ଆଖି ମୋର ଖୋଲିଗଲା, କାହିଁକି ନା ଆଜି ଘରକୁ ଯିବାର ଦିନ ଥିଲା। ଜଲ୍ଦି ଜଲ୍ଦି ବେଡ୍ ସବୁ ସଜାଇଲି, ଫ୍ରେଶ୍ ହେଇଗଲି, ତାପରେ ଛତୁଆ ବି କଲେଜ ପାଇଁ ରେଡି ହେଉଥିଲି। କିନ୍ତୁ ସତ କହିବାକୁ ଗଲେ ଆଜି ପଢ଼ାରେ ମନ ଟୋଟାଲି ଲାଗୁନଥିଲା। ଘରକୁ ଯିବାର ଖୁସିରେ ଖାଲି ଭାବୁଥାଏ କେତେବେଳେ କ୍ଲାସ୍ ସରିବ ଆଉ କେତେବେଳେ ଘରକୁ ପହଞ୍ଚିବି। ଘରକୁ ଯିବାର ଖୁସି ସେଟା କଥାରେ କେବେ କହିହେବ ନାହିଁ। କଲେଜରେ ପହଞ୍ଚିଗଲି ସିନା, କିନ୍ତୁ କଲେଜରେ ଏଣ୍ଟ୍ରି କରୁ କରୁ ମନଟା ଖାଲି ଘରକୁ ଲାଗିଥାଏ। ଘରକୁ ମୁଁ କେତେବେଳେ ସତରେ ପହଞ୍ଚିବି, ଜଲ୍ଦି ଜଲ୍ଦି ପହଞ୍ଚିଲେ ପଖାଳ ଟିକିଏ ଖାଇବି। କିନ୍ତୁ ଘରକୁ ଆସିଲେ ଗୋଟେ କଥା ମନକୁ ଖୁବ୍ ଯନ୍ତ୍ରଣା ଦେଇଥାଏ। ମୁଁ ଭାବେ ଖାସ୍ ମା ଥାନ୍ତେ, ଦୁଆର ଖୋଲିଲେ ସେ ଆସେ ଆଗ ମୋତେ କୁଣ୍ଢେଇ ପକାନ୍ତେ ଆଉ କହିଥାନ୍ତେ, ଯା ଜଲ୍ଦି ଫ୍ରେଶ୍ ହେଇଯା, ଖାଇବା ବାଢ଼ି ଦେଉଛି, ଖାଇଦେବୁ। ସବୁଙ୍କ ଭାଗ୍ୟରେ ସବୁ କିଛି ନଥାଏ। ଏବେ ନିଜେ ନିଜକୁ ଖାଇବା ବାଢ଼ି ଖାଇବାକୁ ପଡ଼େ। ତଥାପି ଘରର ସେଇ ଭଲ ପାଇବା କେବେ କମେନି। ପଖାଳ ଖୁବ୍ ଭଲ ଲାଗେ। ଖାସ୍ ମୁଁ ଘରକୁ ଆସିବା ଖୁସିରେ ସେଥିପାଇଁ ବାପା ଆଗରୁ ପଖାଳ କରିକି ରଖିଦେଇଥିଲେ। ଖାଇସାରି ଟିକେ ଶୋଇପଡ଼ିଲି। ତାପରେ ଉଠିଲା ପରେ ବାପା ତାଙ୍କର ନୂଆ ଚପଲ ଦେଖାଇ କହିଲେ, ଦେଖି ଭଲ ଲାଗୁଛି ନା? ସମୟର ସତରେ କେତେ ଶୀଘ୍ର ବଦଳି ଯାଏ ଯେ ଆଗରୁ ଆମେ ଛୋଟ ଥିଲୁ, ନୂଆ ଡ୍ରେସ୍ କିମ୍ବା ସୁ ଆଣିଲେ ବାପା ମାଆଙ୍କୁ ପଚାରୁଥିଲୁ, ଦେଖନ୍ତୁ ଭଲ ଲାଗୁଛି ନା? ଆଜି ସେଇ ବାପା ଆମକୁ ପଚାରୁଛନ୍ତି। ସତରେ କେତେ ଖୁସି ଲାଗେ ନା ଏସବୁ ଦେଖିଲେ? ଜୀବନରେ ସବୁ କିଛି ବଦଳିଯାଏ, କିନ୍ତୁ ବାପା ମାଆଙ୍କର ଭଲ ପାଇବା ସେଟା କେବେ ବଦଳେନି। ଆଜି ପାଇଁ ଏତିକି, ରହିଲି, ଜୟ ଜଗନ୍ନାଥ।